ଜଗନ୍ନାଥ। ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ। ପ୍ରେମ ଭିଜା ମାଟି ମୋ କଲେଜ। ଗୋପବନ୍ଧୁ କଲେଜ ମୋର ସେଇ କଲେଜ ଯାହା କୋଳରେ ମୁଁ ବଢ଼ିଥିଲି। କିନ୍ତୁ ଟିକେ ବୁଲି ଆସିବା ସେଇ ପୁରୁଣା ଦିନ ଗୁଡ଼ିକର ପ୍ରେମ ଭିଜା ମାଟି ସେଇ ମୋ ଗୋପବନ୍ଧୁ ଚୌଧୁରୀ କଲେଜ, ରାମଚନ୍ଦ୍ରପୁର, ଯାଜପୁର, ଓଡ଼ିଶାର ଅତୀତ ପୃଷ୍ଠାରୁ କିଛି ଦେଖିନେବା। କେବେ ସାଇକେଲ ବା କେବେ ମୋଟର ସାଇକେଲ କଲେଜ ଛକ ଦେଇ ଗଲାବେଳେ ଜିସି କଲେଜ ଆଡ଼େ ଚାହିଁଛନ୍ତି? କେବେ ବସ୍ରୁ ଓହ୍ଲେଇ ସେଇ ବିସ୍ତୀର୍ଣ୍ଣ ପ୍ରେମର ଭିଜା ମାଟିରେ ପାଦ ଛାପିଛନ୍ତି? କେବେ ଫଗୁଣର ଅମାନିଆ ବୟସରେ ସେଇ ମାଟିର କୃଷ୍ଣଚୂଡ଼ାକୁ ପଚାରିଛନ୍ତି ପ୍ରେମର ଠିକଣା? କେବେ ଲାଇବ୍ରେରୀ ଷ୍ଟଡି ରୁମ୍ରେ ବସି କାହା ସହିତ ପଢ଼ୁଛନ୍ତି, ଲେଖିଛନ୍ତି ନୂଆ ନୂଆ ପ୍ରେମ ଦୁଇ ଧାଡ଼ି କବିତା କି ଗଳ୍ପ? କେବେ କଲେଜ ଫାଟକ ସାମ୍ନାରେ ଥିବା ଆମ୍ବ ଗଛ ପାଖରେ ଖାଇଛନ୍ତି କିମ୍ବା ଖୁଆଇଛନ୍ତି ଚାଟ୍ କାହାକୁ? କେବେ ସାଇନ୍ସ ଡିପାର୍ଟମେଣ୍ଟରେ ଥିବା ବେଲଗଛ ପାଖରେ ବସି ସେୟାର କରିଛନ୍ତି ହୃଦୟ ଭାଷାକୁ କାହା ସହିତ? ଛୁଇଁଛନ୍ତି କାହାର ହୃଦୟ? କେବେ କୋଚିଂ କ୍ଲାସ୍ ସରିବା ପରେ ନୋଟରେ ବାହାନାରେ ପ୍ରଥମ ପାଇଁ କଥା ହୋଇଛନ୍ତି କାହା ସହିତ? କେବେ କଲେଜ କ୍ୟାମ୍ପସ ଭିତରେ ଥିବା ଫୁଲ ବଗିଚା ମୂଳେ ପ୍ରିୟ ମଣିଷ ସହିତ କଥା ହୋଇଛନ୍ତି? କେବେ କଲେଜ କ୍ୟାମ୍ପସରେ ଥିବା ନିରୋଳା ଜାଗାରେ ବସି ବାବୁଲ ସୁପ୍ରିୟ ଓ ଉଦିତ ନାରାୟଣଙ୍କ ଗୀତ ଶୁଣି ଗୁଣୁଗୁଣୁ ହୋଇଛନ୍ତି ଓଠରେ? କେବେ କଲେଜ ପାଖରେ ଥିବା ଶିବ ମନ୍ଦିର ଆଗରେ ପ୍ରାର୍ଥନା କରିଛନ୍ତି? କେବେ ବ୍ରାହ୍ମଣୀ ତୁଠରୁ ମୁଗ୍ଧ ପବନର ମଜା ନେଇଛନ୍ତି କି? କେବେ ବନ୍ଧୁ କି ବାନ୍ଧବୀ ପାଇଁ ନିର୍ବାଚନ ପୂର୍ବରୁ ଦିନେ କାର୍ଡ଼ ବାଣ୍ଟା କରିଛନ୍ତି? କେବେ କଲେଜ ପାଖରେ ଥିବା ପ୍ରାଇମେରୀ ସ୍କୁଲ କୁନି କୁନି ପିଲାଙ୍କ ସହିତ ମିଶିଛନ୍ତି? ଚକୋଲେଟ୍ ବାଣ୍ଟି ଛୋଟ ମୁହଁର ହସର ଫୁଲକୁ ଜାଗ୍ରତ କରିଛନ୍ତି କି? ସବୁ ଉତ୍ତର ଯଦି ହଁ, ତାହେଲେ ଗୋପବନ୍ଧୁ ଚୌଧୁରୀ କଲେଜ ଆପଣଙ୍କ ଅଳ୍ପ ବହୁତ ନିଶ୍ଚିନ୍ତ ବୁଝିଛନ୍ତି। ହୁଏତ ଏହି କଲେଜର ପ୍ରେମରେ ପଡ଼ିଛନ୍ତି ଥରେ। କେବେ ହୁଏତ ବୟସର ଖସଡ଼ା ନଈ ତୁଠରୁ ଆପଣ ଗୋଡ଼ ପକାଇଛନ୍ତି। ଆପଣ ଚାହିଁଛନ୍ତି ବର୍ଷଟି ଛୁଟି ଋତୁ, କିନ୍ତୁ ଜିସି କଲେଜ ରାମଚନ୍ଦ୍ରପୁର ଋତୁ ଗୋଟିଏ, ତାହା ହେଲା ପ୍ରେମର ଋତୁ। ପାଠପଢ଼ା ଜୀବନ ଗଢ଼ା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ। ଚାକିରି, ନିଶା, ଘର ପରିବାରଙ୍କ ସାଙ୍ଗସାଥୀ, ଭବିଷ୍ୟତ ଅଣନିଶ୍ୱାସୀ ଭିତରେ ବି ଭଲ ପାଇବାର ମଧୁର ମଳୟଟିଏ ଘୂରି ବୁଲେ। ଆମର ଡଙ୍ଗାରେ ପାରି ହୋଇଯିବା ଯୌବନ ତ କିଏ ସେହି ଡଙ୍ଗାକୁ ଧରି ବଞ୍ଚିବାକୁ ଯାହା ଖୋଜେ ଜୀବନ ସାରା। ଏଠି ପାଠ, ପରୀକ୍ଷା, ପ୍ରେମ ଭିତରେ ପ୍ରେମକୁ ସାମ୍ନାରେ ଅଜାଡ଼ି ଦିଏ ତ କିଏ ଏହି ପ୍ରେମକୁ ପାଇବାକୁ ଭୁଲିଯାଏ ଭବିଷ୍ୟତ। ଏହି ପାଠ, ପରୀକ୍ଷା, ପ୍ରେମ ଭିତରେ ତ୍ରିକୋଣୀୟ ସତ୍ୟ ବର୍ଷା ସାରା ଗଢ଼ିଥାଏ ଜିସି କଲେଜ। ଆଦ୍ୟ ଆଷାଢ଼ରେ ଆରମ୍ଭ ହୋଇଥାଏ ଚିହ୍ନରେ ପର୍ବ। ନୂଆ ନୂଆ ବର୍ଷ ଟୋପା ଟୋପା ମାଟି ଛୁଇଁଥାଏ। ଓଦା ମାଟି ବାସ୍ନା ମତୁଆଲା ହୋଇ ଉଠେ ଏହି କଲେଜ ପରିସର। ଓଦା ରାସ୍ତା, ଓଦା ଗଛ ପତ୍ର, ଓଦା ଆକାଶ। ଆଡ଼ମିସନ୍ ନେଇଥିବା ନୂଆ ନୂଆ ମୁହଁମାନେ ପ୍ରଥମେ ଦେଖାରେ ଭଲ ପାଇ ବସନ୍ତି। ଏହି ଜିସି କଲେଜରୁ ଏତେ ସବୁଜିମା, ଏତେ ମୁକ୍ତ ପବନ, ଏତେ ଆଲୋକ ଅନ୍ତରାତ୍ରିତ କେବେ ଘଞ୍ଚି ରହିଥାଏ ଏହି କଲେଜରେ। କ୍ଲାସରେ ନୂଆ ନୂଆ ନାଁରେ ପରିଚୟ ହୁଏ। ଆଖି ଖୋଜି ବୁଲେ ଆଉ ଦୁଇଟି ଆଖି, ମନ ଖୋଜି ବୁଲେ ଆଉ ଦୁଇଟି ମନ। ଏକା ରଙ୍ଗର ପୋଷାକ, ଝିଅମାନଙ୍କ ମେଳ, ବାଇକ୍ ଓ ସାଇକେଲରେ ପୁଅ ବାଟବଣା। ଧୀରେ ଧୀରେ ଏହି କଲେଜ ସହିତ ଘନିଷ୍ଠ ସମ୍ପର୍କ ହୁଏ। ସକାଳ ଠାରୁ ଗଭୀର ରାତ୍ରିର ସ୍ୱପ୍ନ ଯିଏ ସବୁ କିଛି ନିଜ ନିଜ ଲାଗେ। ନିଛାଟିଆ ଖରାବେଳେ କ୍ରମଶଃ ସ୍ୱପ୍ନର ଆଲୋକ ଝଲମଲ ହୋଇଉଠେ। ପରିଚୟ ନିବିଡ଼ ହେଲେ ମନର ରଙ୍ଗ ସବୁଜ ହୋଇଉଠେ। ହୃଦୟର ମାଟି ଉର୍ବର ହୋଇଉଠେ ଆଉ ଅପେକ୍ଷା କରିଥାଏ ସମ୍ପର୍କର ମୁଞ୍ଜି ଗୁଡ଼ାଏ। ସ୍ପେସିଆଲ କ୍ଲାସରେ ପରସ୍ପର ନିକଟତର ହେବା ସୁଯୋଗ ଅଟେ। ପାଠକୁ ନେଇ କଥାବାର୍ତ୍ତା, ନୋଟ୍ ଦିଆନିଆ, ଏକାଠି ଚାଟ୍, ଗୁପଚୁପ୍ ଖିଆ, ଫୋନ୍ ନମ୍ବର ଦିଆଦିଇ ଭିତରେ ସଙ୍କୋଚ ଜମି ଆସେ। ଏହି କଲେଜର ସବୁଠୁ ନିରୋଳା ଦେଶରେ ଚାଲେ ଦୀର୍ଘ ସମୟ ବାର୍ତ୍ତାଳାପ। କଲେଜ ଫଙ୍କସନ୍, ଇଲେକ୍ସନ୍, ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସରେ ଭାଷଣ ପ୍ରତିଯୋଗିତା। ଏହି କଲେଜ ଡାଏରୀରେ ଗୋଟି ଗୋଟି କରି ପୁରୁଣା ସ୍ମୃତି।
ଯେ ଏହି କଲେଜରେ ଭିଜା ମାଟିରେ ମହକୁ ଏହି ପରୀକ୍ଷଣ ଯେ ଆଜି ଏହି କଲେଜରୁ ମନେ ରହିଛି। ବ୍ରାହ୍ମଣୀ ନଦୀ ବନ୍ଧ ଉପରେ ଠିଆ ହୋଇ ହେଲେ କିମ୍ବା ବୀର ବ୍ଲକ ପାଖରୁ ଟିକେ ଦୂରକୁ ଗଲେ ପାଇବେ ଏହି ସୁନ୍ଦର କଲେଜ। ସୁନ୍ଦର ସବୁଜ ବୃକ୍ଷ ଆଉ ଗାଁର ପରିବେଶ ମୁଣ୍ଡ ଟେକିଛି ଏହି କଲେଜ। ଏହି କଲେଜରୁ ପଢ଼ି ଅନେକ ବହୁ ପଦପଦବୀରେ ଅବସ୍ଥାପିତ। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ ଆସନ୍ତୁ ଏହି ପବିତ୍ର ପ୍ରେମଭିଜା ମାଟିକୁ। ଏ ମାଟିର ଠିଆ ହୋଇ ଧୀରେ ଧୀରେ ନିଶ୍ୱାସ କାନ ଡେରିଲେ ନିଶ୍ଚୟ ଭାବେ ଶୁଭିବ ପ୍ରେମର ମୃଦୁ ମହାନଈ। ରଙ୍ଗ ବେରଙ୍ଗର ସ୍ୱପ୍ନ ଓ ବାସ୍ତବତାର ମଝି ଯନ୍ତ୍ରଣା ଓ ଭାବର ପ୍ରଣଦର ମିଶାମିଶି ଭିତରେ ପ୍ରେମର ଉଷୁମ ଶିହରଣ ଛୁଇଁଯିବ ଆପଣଙ୍କ ସାରା ଦେହରେ। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ଦୟାକରି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେପରିକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।